baby. Hey, do I have soda? This is the It is also rosy. a- This is the rosy. Rua, please, kind some already. Rosy. This is the cockapula rosy. Do you need? This is the rosy. आज गोटे स्पेशल माछ भजा हम माछ भजा सैला पर भाई आम खाइबा माछ भजा बढ़िया भापरे माछ भजा खाइबा तेल भी गरम हो सारा मु भाविली सड़ा एत तेल पकई बोले देखला चिंदी वाला तेल पकई भलसे कौन भाजी पूरा मैंने कड़कड़िया टाइप टे लगुथ माछटा को भाजी आम चिंदी वाला भाजी मैंने ये लगुथ पूरा कंचा कंचा टाइप भल लगे भलसे पूरा मैंने पुड़पुड़िया टाइप टे कड़कड़िया टाइप लगुथ भाज मुझे जाऊँ ब्रश करके आसबि ब्रश करके आसला भजा हम चिंगी चिंगी अरे चिंगी दीदी एतिक थोड़ी देनी चिंगी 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 हेलो जिया पूरी जो है मेरो ये काई मैं रखी जी मु पर बताऊं ता भीतरटा केने न खोले दे पर ସେଇଟା ମେନ୍ ତାର ମିଠା ଲାଗେ ଯେ ନ ଖୋଲି ଦେଲେ ଭିତରେ ପୋକ ଥିବ ଜାଣିଛ ତ କିଛି ପୋକ ନ ଆମେ ତାଙ୍କୁ ଆଜି ଦଉଛୁ ଧୋଇକି ଯଦି ପୋକ ଥିବ ଏରା ତ ସେମିତି ଧୋଇ ଭଜା ହବ ଯଦି ପୋକ ଥିବ ମୁଁ ଦେଖଉଛି ରୁହ ପୋକ ଯଦି ଥିବ ବୋଲେ ମତେ ଦେଖି ଦେଖା ପୋକ କାଇଁ ତମେ ଅନ୍ କର ଲାଇଟ୍ ଟା ଅନ୍ କର ଲାଇଟ୍ ଟା ଅନ୍ କର କହ ମୁଁ ରଖିଥିଲି ଏଟା ପରେ ଭଜିଆ ବୋଲି କାଇଁ ଦେଖ ପୋକ ନଥିବ ବୋଲି କହିବ ସବୁଥିରେ ଥିବ ନା କଣ ପୋକରା ନୁହଁ ସେରା ଖାଲି ତା ଇଏଟା ବାହାର କରି ଆରେ ପୋକ ଥିବ କେମିତି ଭାଜିଲେ ହିଁ ଭଲ ଲାଗିବ ତାକୁ ଧୋଇକି ଭାଜ ମୁଁ ଜାଣିଛି ରୁହ ମୁଁ ପାଟି କରନି ଆମେ ଉଠେଇ ଭାଜା ଜାଣିଥିଲି ଆରେ ଭାଇ ପୋକ ଥିବ ମିଣ୍ଟ କେତେ ମାଉସ ଘର କେତେ ପୋକ ହେଲା ଦେଖିବା ହଉ ତମ ମାନେ ମାଛ ଭାଜ ମୁଁ ଯାଉଛି ଖାଇକି ଆସିବି କହୁଥିଲା ମୁହଁ କଣ ବ୍ରସ୍ କରିକି ମୁହଁ କଣ ଧୋଇକି ଆସିବି ଟିକେ ଆଉ ମୁହଁ ଧୋଇକି ଆସି ସାରିଲା ପରେ ଭାଇ ମାଛ ଭଜା ନେଇ ଖାଇଦେବା ଦିସ୍ ଇଜ୍ ଦ ରେକର୍ଡିଂ ବାଇ କ୍ୟାମେରା ବାଇ ମୁଁ ଆଉ କ'ଣ ଦୁଇଟା ଲାଗିଛ ରୋଷେଇ ଆଣି ହବନି ଜଲ୍ଦି କ୍ୟାମେରା ଭିତରେ ଉଟ ଭଳିଆ ମୁହଁ କରୁଛି ଆସିକି କେମିତି ହଉଛି ଭଗବାନ भाई दिस इज द पखाल भात इट इज पखाल इट इज टेस्टी पखाल अबे आसुन जल्दी ଏଟା ତୋ ଭାତ ନୁହଁ ମୁଁ କୋଉଥିରେ ଖାଇବି ଯେ ଯେ ସେ ଯୋଉ